ସକାଳୁ ସକାଳୁ ଆରମ୍ଭ ହେଇଯାଇଥିଲା 2 କପ୍ ଚା'ରୁ। ଇଆଡ଼େ ଦେଖ ଚା ମୁଁ ପଲେଇ ଯାଇଥିଲି ପାରାମାନଙ୍କୁ ଚାଉଳ ଦେବା ଲାଗି। ଇଆଡ଼େ ପାରାମାନେ ଚାଉଳ ଖାଉଛନ୍ତି ଦେଖ କେତେ ସୁନ୍ଦର ଦିଶୁଛନ୍। ଇଆଡ଼େ ଆମ ନନ୍ଦ ଗୁଟେ ଶାଗ ତୁଲୁଛନ୍ ଦେଖ ମୁନଗା ଶାଗ। ଆମ ବାବୁ ତ ଘରେ ଟିକେ ନା ରହେ ବୋଲୁଛେ ଦେଖ ଖାଲି ବାହାରେ ବୁଲିବି ବୋଲୁଛେ। ତାପରେ ବାବୁକେ ଘରେ ଦେଇଥିଲି ରେଡ଼ି କରିଦେଲି କାଞ୍ଜିକି ଅଙ୍ଗନବାଡ଼ିକେ ଇଞ୍ଜେକ୍ସନ୍ ଥିଲା ତାପରେ ବାହାରି ପଡ଼ଲୁ ଆମେ ଗଲା ବେଲକେ ପ୍ରାର୍ଥନା ଚାଲିଲା ଛୁଆମାନଙ୍କ ଇଆଡ଼େ ଦେଖ ଛୁଆମାନେ ବସିଛନ୍। ଦିଦି ବି ପହଞ୍ଚିଥିଲେ ନ ତାପରେ ଆମ ବାବୁକେ ଏଟା ଆଶା ସୁଖେଇ ଦେଉଛେ। ତାପରେ ଏଟା ଦେଖ ଗୋଲ୍ ଲାଗୁଛେ କୁଲଗୁଲ ବୋଲି ମତେ କହିଲେ। ତାପରେ ଆମ ବାବୁ ଇଞ୍ଜେକ୍ସନ୍ କଲା ମୁଇଁ ତ ନା ଧରି ବାବୁ ତାର ଝିଅ ଧରିଥିଲେ ମତେ ଡର ଲାଗୁଥିଲା। ତାପରେ ଘରକେ ପହଞ୍ଚିବାର୍କେ ବାବୁ ଆମର ଶୋଇ ପଡ଼ିଥିଲା ତାକେ ଶୁଏ ଦେଇକି ଆମେ ବେଲାର ଖାଇବାର ଖାଇ ପକାଲୁ। ତାପରେ ଡାଲି ମାଛ ତରକାରୀ ଆର୍ କେତେ ହେଇଥିଲା ଏନ୍ତା। ତାପରେ ଆମ ବାବୁ ଦେଖ ରାତିକା ଖେଲୁଛେ ଜ୍ୱର ଆନୁଥିଲା ତ ତାକେ ଟିକେ ତାପ ବଟିକା ଦେଇ ଦେଇଥିଲି ଖେଲୁଛେ ସେ ଜୟ ଜଗନ୍ନାଥ।